ରାଜଧାନୀରେ ଏବେ ଡେଙ୍ଗୁ ଆତଙ୍କ, ଯଦି କହିବା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର କରିଛି। କ୍ୟାପିଟାଲ ହସ୍ପିଟାଲରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ, ରୋଗୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ତଳେ ରହି ଚିକିତ୍ସିତ ହେଉଛନ୍ତି, ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ସ୍ମାର୍ଟ ସିଟିରେ ଡେଙ୍ଗୁ ଆତଙ୍କ, କ୍ୟାପିଟାଲ ହସ୍ପିଟାଲରେ ମିଳୁନି ବେଡ୍। ଡେଙ୍ଗୁରେ ଆସିଛୁ, ଅସୁବିଧାର ସମ୍ମୁଖୀନ, ବେଡ୍ ନାହିଁ କି ମଶାରୀ ନାହିଁ, ଆଉ କ'ଣ କରିବା, ବେଡ୍ ତ ଟୋଟାଲି ନାହିଁ ଆଉ। କାମ ଦେଉନି ସଚେତନତା କାର୍ଯ୍ୟକ୍ରମ, ରୋଗୀ ହେଉଛନ୍ତି ହନ୍ତସନ୍ତ। ଏ ଜ୍ୱର ହେଲାଣି, କାଲି ସକାଳେ, କାଲି ରାତିରେ ସେ ଯାଇ ଫେରି ଯାଇଛୁ, ଆଜି ସକାଳେ ସେ କିଏ ଦେଖୁନାହାନ୍ତି କିଛି ନାହିଁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ, କୋଭିଡ ଭଳି ଡେଙ୍ଗୁରେ ମଧ୍ୟ ହଟସ୍ପଟ ପାଲଟିଲାଣି ଭୁବନେଶ୍ୱର। 2000 ପାର କଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, କ୍ୟାପିଟାଲ ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା ଓ ପଟିଆ ପରେ ଏବେ ନୟାପଲ୍ଲୀ, ସାଲିଆ ସାହିରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2059କୁ ବୃଦ୍ଧି ପାଇଥିବା ବେଳେ 58 ଜଣ ଡେଙ୍ଗୁ ରୋଗୀଙ୍କ ପରିଚୟ ମିଳିନଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଅଗଷ୍ଟ ମାସରେ 763 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର ମାସରେ 1003 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ନୀଳାଦ୍ରି ବିହାରରୁ ସର୍ବାଧିକ 306, ନୟାପଲ୍ଲୀରୁ 216, ୟୁନିଟ୍ 9ରୁ 147, ଆଇଆର୍ସି ଭିଲେଜ୍ ଅଞ୍ଚଳରୁ 160 ଓ ଜୟଦେବ ବିହାରରୁ 77 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସେହିଭଳି ଭୁବନେଶ୍ୱର ଉପକଣ୍ଠରୁ ମଧ୍ୟ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସକାଳେ ପର୍ଯ୍ୟନ୍ତ କେଉଁ ଡକ୍ଟର ନାହିଁ, କିଛି ନାହିଁ, କିଏ ଦେଖିବାକୁ ନାହିଁ, କିଛି ନାହିଁ, କି କିଛି ଖାଲି କାଗଜ ପେପରଟା କିନ୍ତୁ ରିପୋର୍ଟ ନେଲେ ଦେଖିଦେଲେ, ସେ ତଳେ ରଖିଛନ୍ତି, କିଛି ଉପରକୁ ପଠାଉନାହାନ୍ତି। ଯିଏ ଆସିଲା ତମ ନାଁ କ'ଣ, ଏ ପଚାରି ଦେଉଛନ୍ତି, ପଳାଉଛନ୍ତି, ତିନି ଚାରି ଜଣ ଆସି ପଚାରି ଦେଇ ପଳାଉଛନ୍ତି, କିଛି କହିବାକୁ ନାହିଁ, କିଛି ନାହିଁ। ବେଡ୍ କଥା କେତେ ନାଁ ଧରୁନାହାନ୍ତି, ବେଡ୍ ଦେଖା ତଳେ ଆଣି ପକାଇ, ସିଆଡ଼େ ପଟେ ସେପଟେ କଲେ, ଏ ତଳେ ଆଣି ପକାଇ, ଏଇଠି ଦେଖୁଛନ୍ତି, ଏଠି ପାଣି ପଡ଼ୁଛି, ଇଏ ପଡ଼ୁଛି, ମଛ ଡାଞ୍ଚରେ ପଡ଼ୁଛି, ବେଡ୍ ଫେଡ୍ କିଛି ବି ନାହିଁ। କାଲିଠୁ କହିଛନ୍ତି ଯେ ହଁ, ଆମକୁ ବେଡ୍ ମାନେ ଖାଲି ହେଲେ ଆମକୁ ଭର୍ତ୍ତି କରିବେ, ବଟ୍ ଏପର୍ଯ୍ୟନ୍ତ କିଛି ବି ନାହିଁ। ବାହାରେ ଆମେ କାଲିଠୁ ଆସି କେମିତି ପଡ଼ିଛୁ, ଟ୍ରିଟମେଣ୍ଟ ବି ଜଷ୍ଟ ସାଲାଇନ୍ ଗୋଟେ କାଲିଠୁ ଦେଇଛନ୍ତି, ଏପର୍ଯ୍ୟନ୍ତ ବି ଅଲଗା କିଛି ଟ୍ରିଟମେଣ୍ଟ ହେଇନାହିଁ। ତ ପେସେଣ୍ଟ ବି ସିରିୟସ୍ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। କାମ ଦେଉନି ବିଏମ୍ସିର ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଅଧିକାଂଶ ରାସ୍ତା ଡ୍ରେନ୍ରେ ପାଣି ଜମୁଛି, ନିଷ୍କାସନ ବି ହେଉନାହିଁ, ଯାହାକି ବିଏମ୍ସିର ପାରିବା ପଡ଼ିଆକୁ ପଦାରେ ପକାଉଛି। ଫଙ୍ଗିଂ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଛନ୍ତି ରାଜଧାନୀ ବାସିନ୍ଦା। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ୍ ନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଡେଙ୍ଗୁ ବେଡ୍ରେ ଆମର ପ୍ରଥମେ ଏତେ ହେଉନଥିଲା, 10-15 ପାଇଁ ବେଡ୍ ଆମର ଥିଲା, ହଠାତ୍ ଏତେ ହେବା ଦ୍ୱାରା ଆମେ ଲୋକ ତଳେ ଶୋଇବାକୁ ପଡ଼ିଲା, ତେଣୁ ଆମେ ସେମାନଙ୍କୁ ଏବେ ଖଟର କିଛି ବ୍ୟବସ୍ଥା କରିଛୁ, ତଥାପି ବି ଅଳ୍ପ କିଛି ଲୋକ ବି ତଳେ ଶୋଉଛନ୍ତି। ସରକାରୀ ହିସାବରେ ଆମକୁ ସାଙ୍କ୍ସନ୍ ହେଇଛି 560 ବେଡ୍, କିନ୍ତୁ ବର୍ତ୍ତମାନ ଲୋକ ଆମେ ବଢ଼େଇ ବଢ଼େଇକି ବିଭିନ୍ନ ଜାଗାରେ ବର୍ତ୍ତମାନ ଫଙ୍କସନାଲ୍ ବେଡ୍ ଅଛି 763। ଆମେ ସରକାରଙ୍କୁ ବି ଲେଖିଛୁ, ସରକାର ବି ଏ ବିଷୟରେ ହଁ କରିଛନ୍ତି, ଆମେ ଏହାକୁ 2000 ବେଡ୍ କରିବା ପାଇଁ ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ବିଚାରାଧୀନ ଅଛି। ଘର ଭିତରେ ଛାତ ଉପରେ କି ଯେଉଁଠି ବିଏମ୍ସି ଟିମ୍ ଭିତରେ ଯାଇପାରୁନାହିଁ, ତ ସେ ଜାଗାରେ ଇଏ ପାଣି ଷ୍ଟାଗ୍ନେଣ୍ଟ ହେଇକି ରହୁଛି, ଆଉ ତାକୁ ସେଥିପାଇଁ ଆମେ ସବୁ ଗୁରୁବାର ଦିନ ଆଉ ରବିବାର ଦିନ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଜ ଘରେ ଏମିତି ପାଣିକୁ ସଫା କର, ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଦୟାକରି ନିଜ ଘରେ ଟିକେ ତଦନ୍ତ କରନ୍ତୁ, ଏମିତି ହାର୍ଡ଼ ଫେସ୍ ଉପରେ ପାଣି ଜମା ହେଇକି ଅଛି କି, ତାକୁ ଟିକେ ଇମିଡ଼ିଏଟଲି ଡ୍ରାଏ କରନ୍ତୁ, ସୋ ଦ୍ୟାଟ୍ ତା ଭିତରେ ଯେଉଁ ଲାର୍ଭା ତିଆରି ହେବାର ଚାନ୍ସେସ୍ ଅଛି ତାକୁ ଆମେ କମିବା, ଆଉ ଡେଙ୍ଗୁ ଆତଙ୍କ ଆମେ ରୋକିପାରିବା। କୋଭିଡ ରାସ୍ତାରେ ଡେଙ୍ଗୁ ହଟସ୍ପଟ ପାଲଟିଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚୁପ୍ ବସିଛି ବିଏମ୍ସି। ଦେଖିବାକୁ ବାକି ରହିଲା କେବେ ବିଏମ୍ସିର ନିଦ ଭାଙ୍ଗୁଛି। ରାଜଧାନୀରେ ଡେଙ୍ଗୁ ଆତଙ୍କ, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର କରିଛି। ପୂର୍ବରୁ ଦେଖିଛେ ବିଏମ୍ସି ଘର ଘର ବୁଲି ସଚେତନ କରିବା ସହ ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ କରୁଥିଲା। ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦେଖି କ୍ୟାପିଟାଲ ହସ୍ପିଟାଲରେ ମିଳୁନି ବେଡ୍, ରୋଗୀ ହେଉଛନ୍ତି ହନ୍ତସନ୍ତ। ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସିର ନିଦ ଭାଙ୍ଗୁଛି ଏବଂ ରୋଗୀମାନଙ୍କ ପାଇଁ କ'ଣ ସବୁ ଉପକାରିତା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।